ଓହୋ, ଚାଲି ଚାଲି ଆଜି ଏତେ ଦୂର ଆସିଗଲିଣି। ଏବେ କ'ଣ କରିବି? କାଠ ଦି ଖଣ୍ଡ ନହେଲେ ଘରେ ଚୁଲି ଲାଗିପାରିବନି। ତେଣୁ କାଠ ଦି ଖଣ୍ଡ ଖୋଜିବାକୁ ଯାଏ। ଏବେ ଯାଇ ଦେଖେ ଆଖପାଖରେ ଯଦି ଖଣ୍ଡେ ଶୁଖିଲା ଗଛ ଯଦି ଥିବ, ତେଣୁ ତାକୁ କାଟି ନେଇ ଘରକୁ ଯିବି। ଘରେ ମୋର ସିଆଡ଼େ ମୋ ସ୍ତ୍ରୀ ବସିଲାଣି। ସିଏ ଗଲେ ଭାତ ରାନ୍ଧିବ କି ତରକାରୀଟେ ରାନ୍ଧିବ, ତା ବ୍ୟବସ୍ଥାଟା କରିବାକୁ ପଡ଼ିବ ଆଜି ମୋତେ। ଯେମିତି ବି ହେଲେ କାଠ ଦି ଖଣ୍ଡ ନେଇତେ ହେବ। ହଉ, ଯାହା ହେଲା ତ ହେଲା। ଏବେ ଆଉ କ'ଣ କରିବି? ଯାଏ ଦେଖେ କାଠ ଖଣ୍ଡେ ମିଳିବ କେଉଁଠି। ଓହୋ, ଯାହା ହଉ କାଠ ଦି ଖଣ୍ଡ ମିଳିଲା। ଯେତେ ଶୀଘ୍ର ଏ କାମ ସାରିବି ସେତେ ଶୀଘ୍ର ମୋତେ ଦ୍ୱିତୀୟ କାମ ଧରିବାକୁ ପଡ଼ିବ। ମୋର ଯାଇ ପରିବା ଦୋକାନରେ ପହଞ୍ଚିବାକୁ ପଡ଼ିବ। ଆଗେ ଏ କାମ ସାରି ଦିଆଯାଉ, ତାପରେ ପରିବା ଦୋକାନରେ ଯାଇକି ପରିବା ଖୋଲିବାକୁ ପଡ଼ିବ। ପରିବା ବିକ୍ରି ହେଇନାହିଁ କାଲିଠୁ, ଆଜି ପରିବା ବିକ୍ରି ପଡ଼ିବ। ଯାଏ ଏବେ ଘରକୁ ଯାଏ। ଯାଇ ସାରିଲା ପରେ ପରିବା ଦୋକାନ ଆଡ଼େ ଯିବା ଆଉ। ଆରେ ବାପା ଲୋ ବାପା, ଏତେ ଗରମରେ କାଠ ଦି ଖଣ୍ଡ ଆଣିବା ପାଇଁ କେତେ ଯେ କଷ୍ଟ। ସମସ୍ତେ ଏ କଷ୍ଟକୁ କ'ଣ ଜାଣିପାରିବେ? ଆମ ଭଳିଆ କାଠୁରିଆ ହିଁ ଜାଣିପାରିବେ। ତେଣୁ ଏ ଗରମରେ ଯେଉଁ କଷ୍ଟ, ସେ କଷ୍ଟରେ ଯାଇ ଦି ଖଣ୍ଡ କାଠ ଆଣିବା କେତେ ଯେ କଷ୍ଟ ସମସ୍ତେ ବୁଝିପାରିବେନି। ହଉ, ଯାଏ ଆଗ ଘରେ ପହଞ୍ଚେ। ଘରେ ଗଲା ପରେ ସିଆଡ଼େ ମୋର ଦୁନିଆ କାମ ରହିଲାଣି। ଘରେ ଯାଇକି ଆଗେ ପରିବା ଦୋକାନଟା ଖୋଲିବାକୁ ପଡ଼ିବ। ତେଣୁ ମୋର ଘରେ ରହି ବହୁତ କାମ ରହିଲାଣି। ଏ କାମ ସାରିଦେଇ ଆଗେ ସେ କାମ ପଛେ ଯିବାକୁ ପଡ଼ିବ ମୋତେ। ଏପଟେ ଟେନସନ୍ ହେଉଛି, ବ୍ୟାଙ୍କରୁ ଲୋନ୍ ଆଣିକି ମୁଁ ପରିବା ଦୋକାନଟିଏ କରିଛି। ତେଣୁ ବ୍ୟାଙ୍କରୁ ଲୋନ୍ ନ ଶୋଧିଲେ ବ୍ୟାଙ୍କ ବାଲା ବି ଗାଳି କରିବେ। ତେଣୁ କେମିତି ବି ହଉ ମୋତେ ଲୋନ୍ ଶୋଧିବାର ଅଛି ଆଉ ପରିବା ଦୋକାନଟି ମଧ୍ୟ ଚଳେଇବାର ଅଛି। ପରିବା ଭାଇ, ପରିବା ଦରକାର କି ଭାଇ? ପରିବା ବାଲା, ବାଇଗଣ ରେଟ୍ 20, ଟମାଟୋ ରେଟ୍ 30। ପରିବା ଦରକାର କି ଭାଇ? ପରିବା ନିଅନ୍ତୁ ଆଜ୍ଞା, ପରିବା। ଓହୋ, ଏ ଗରମରେ ପରିବା ବିକ୍ରି କରିବା ବି ଯେଉଁ କଷ୍ଟ। କେହି ଆସୁନାହାନ୍ତି କ'ଣ ପାଇଁ? ଲୋକଙ୍କର କ'ଣ ହେଇଛି? ଏପର୍ଯ୍ୟନ୍ତ ସକାଳୁ ଗୋଟିଏ ବି ବହନି ହେଇନାହିଁ। ତେଣୁ ଲୋକ ଆସୁନାହାନ୍ତି। ଲୋକଙ୍କର କ'ଣ ହେଇଛି କେଜାଣେ? ଲୋକେ ନ ଆସିଲେ ବହନି ହେବ କିପରି? ଘରଟା ଚଳିବ କେମିତି? ଏମିତି ଯଦି ବିକ୍ରି ନ ହେବ ତାହେଲେ ଆମ ଘର ଚଳିବ କେମିତି? ମୁଁ ଘରେ ପିଲାଛୁଆମାନଙ୍କୁ ଖାଇବାକୁ କ'ଣ ଦେବି ଆଣିକି? ତେଣୁ ବିକ୍ରି ନ ହେଲା ପର୍ଯ୍ୟନ୍ତ ମୁଁ କ'ଣ କରିବି? ହେ ପ୍ରଭୁ, ଆପଣ କିଛି ଗୋଟେ କର। ଯାହା ହଉ, ଭଗବାନଙ୍କ ଦୟାରୁ ପରିବା ଗୁଡ଼ା ମୋର ସବୁ ବିକ୍ରି ହେଇଗଲାଣି। ଏବେ ମୋର ମନ ବି ଖୁସି ଅଛି, ଘରେ ଲୋକେ ବି ଖୁସି ହେବେ, କାରଣ ସବୁତକ ପରିବା ଗୁଡ଼ାକ ବିକ୍ରି ହେଇଯାଇଛି। ତେଣୁ ଏବେ କିଛି ଚିନ୍ତା ନାହିଁ। ଏବେ ଘରକୁ ଆରାମସେ ଯିବି। ଆଉ ପିଲାମାନଙ୍କ ପାଇଁ ଓ ମୋ ସ୍ତ୍ରୀ ପାଇଁ ସବୁ କିଛି ନେଇଯିବି।